मुन्ना भाई ରୋଷେଇ ଫୋଷେଇ ସାରିଲାଣି? ହଁ ସରିଲାଣି। ଏଇ କହିବି ନା ଗୋଟେ କଥା ନୁହଁ ନା, ଭଲ କଥାଟି କୁହନ୍ତି ଯେ ତମେ ଏଇନା ଶୁଣିଲେ ମତେ ଗାଳି ଦବ ନାଇଁ ହେଲା। କହୁନ ଗାଳି ଦେବିନି। ନା ମୁଁ କହିବିନି, ପଛେ କହିବି ନହେଲେ ଆସ ଯାଉନି ଆସ କୁହ କହିବି କୁହ, ମୁଁ ଗାଳି ଏଇନା ଦେବିନି। ଏଇନା ଗାଳି ଦବ ଆଉ ନା ମୁଁ କହିବିନି। ସବୁ କଥାରେ କଣ ଗାଳି ଦେବି? ଭଲ କଥାରେ କାହିଁ ଗାଳି ଦେବି? ଆଁ ଭଲ କଥାରେ ଗାଳି ଦେବିନି। ଆରେ ଆମ ସାଙ୍ଗରେ ଯୋଉ ଦୀପୁ ପଢୁନଥିଲା, ସେ ଯୋଉ ସୁଭଦ୍ରା ଫର୍ମ ଯେତେବେଳେ ପଡୁଥିଲା ତା ମାସକ ଆଗରୁ ସେ ବାହା ହେଲାନି। ହଁ ସେ ସୁଭଦ୍ରା ଟଙ୍କା ଫାଷ୍ଟ କିସ୍ତି ମିଳିବା ଭିତରେ ସେ 3ଟା ବାହା ହେଇସାରିଲାଣି ପୁଣି। ହଁ ଦେଖିଲା ବେଳକୁ 4ଟା ହେଲା। ଆଜି ମାନେ ଏମିତି କଥାବାର୍ତ୍ତା ଲୋକ ହଉଥିଲେ, ଶୁଣୁ ଶୁଣୁ କଣ ପାଇଁ ସିଏ ଏତେ ଶୀଘ୍ର ଶୀଘ୍ର 4ଟା ବାହା ହେଇଗଲେଣି। ଦେଖିଲା ବେଳକୁ ଆଜି ମୁଁ ଜାଣିଲି କଣ ପାଇଁ ବାହା ହେଇଛି। କଣ ପାଇଁ? ଆରେ ତାର ଦେଖିଲା ବେଳକୁ ସୁଭଦ୍ରା ଟଙ୍କାରେ କେତେ ମିଳୁଛି କହିଲ? ଗୋଟେ କିସ୍ତିରେ ଗୋଟେ ଲୋକକୁ 5,000 ନା। ହଁ ଦେଖିଲା 4ଟା ସ୍ତ୍ରୀ କି ତାର 20,000, ତା ବୋଉର ମିଳୁଛି 5,000, ତାର 2ଟା ଭଉଣୀ ମିଳୁଛି 10,000, 35,000 ଟଙ୍କା ଏଇ ଆସନ୍ତା ଯୋଉ ଗଲା ଯୋଉ କିସ୍ତିରେ ଉଠିଛି ହେଲା କି। ହୁଁ। ସେଇ କଥା ମୁଁ ଏଇନା ତମେ ଏଇନା ଗାଳି ଦବ ବୋଲି ମୁଁ ସେଇ ଯୋଗୁ କହୁନଥିଲି। ସେ କହୁଛ ତମକୁ ଟିକେ ଖରାପ ଲାଗୁନି? ନିଜେ ଗୋଟେ ଟଙ୍କାଟେ ରୋଜଗାର କରିପାରିବନି ନା କିଛି କରିପାରିବନି, ଆଉ ପଇସା ଆସିବା ବାଟ ବି ତମେ କରିପାରିବନି। ତମ ଦ୍ୱାରା ଶାଗ ବି ସୁଝି ପାରିବନି। କିଏ କୋଉଠି କେମିତି ରୋଜଗାର କଲା ସେ କଥା ଶୁଣିକି ଆସି ମତେ କହିବ ନୁହଁ। ନିଜେ ତ କରିପାରିବନି, କିଏ କୋଉଠି କେମିତି ରୋଜଗାର କଲା ତା ପ୍ରଶଂସା ଆସିକି ଗାଉଛ। ହଁ, କୋଉ 30,000 ପାଇଲା, କିଏ କୋଉଠି 40,000 ପାଇଲା, ଏଇଥର କହୁଛ ମୁଁ ତମକୁ ଗାଳି ଦେବିନି? ସେଇଥିପାଇଁ ଡରି ଡରିକି ଆସୁଛନ୍ତି ଆଉ। ଆଜିଠୁ ତମ ଖାଇବା ବନ୍ଦ, ଏବେଠୁ ତମ ଖାଇବା ଏବେ ବି ଘରୁ ବାହାର। ଯୋଉ ପର୍ଯ୍ୟନ୍ତ ଗୋଟେ ନ ଆଇଛ ଆଉ ଘରକୁ ଆସିବନି। ଗୋଟେ ନେଇକି ଆସିବ, ତାପରେ ଧୀରେ ଧୀରେ ଆଉ 4ଟା ଆଣିବ। ମାର୍ଚ୍ଚ ମାସରେ ଯୋଉ କିସ୍ତି ମିଳିବ, ଆମେ ଯେମିତି 30-35,000 ଟଙ୍କା ହେଲା। ହେ ମୁଁ ଜାଣିଛି ଏସବୁ ମାଇକିନା କହିବେ ଏଇନା କୁଆଡ଼େ ବୋଲି କୁଆଡ଼େ ବୁଝିବ। ମୁଁ ଏଇନା ଥଣ୍ଡାଟା ଏଇନା ଯାଇ କୋଉଠି ଶୋଇବି, ମତେ ରଖାଇ କୋଉଠି ଦେବ। ଦୀପକୁ ଦି କଲେ ଭଳିଆ ଦେଲି ହବ। ତୁ ଶଳା କାହିଁ 3-4ଟା ବାହାରୁଥିଲୁ, ମୋ ମୁଣ୍ଡକୁ ଖରାପ କଲା ଶଳା। ତୁ ଶଳା ବାହା ହେଲୁ ବୋଲି ସିନା ମୁଁ ଆସିକି କହିବି। ମୋ ମୁଣ୍ଡ ଖରାପ ଶଳା, କୋଉଠି ଶୋଇବି ଏଇନା।